ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ହାପି ଗଣେଶ ପୂଜା। ଗଣେଶ ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଗଣେଶ ପୂଜା ଆଜି ଆମର ଘରେ ହେବ। ସବୁବେଳେ ଘରେ କରାଯାଏ। ଆଜି ଆମର ଘରେ ହେବ, ସେଥିପାଇଁ ସବୁ ସଜାସଜି ମୁଁ କରିଛି। କଲର୍ ପେପର୍ ଆମର ଧନିଆ ଆଣିଦେଲେ, କଟାକଟି କରିକି ତାକୁ ସଜେଇଛି। ଠାକୁର ଘର ବି ଏଇଟା ଆମର ଦେଖନ୍ତୁ, ଠାକୁର ଘର ବି କିଛି ସଜେଇଛି କଲର୍ ପେପର୍। ତାପରେ ବାରଣ୍ଡାରେ ବି ଆମର କିଛି ସଜେଇଛି। ଆମର ତ ଜାଗା ନାହିଁ ଠାକୁର ଘରେ ଠାକୁର ବସେଇବା ପାଇଁ, ସେଥିପାଇଁ ଛୋଟ ଥିବାରୁ ବାରଣ୍ଡାରେ ଆମର ବସେଇଛୁ। ଦେଖନ୍ତୁ, ରାତି ତ 1 ହେଇଗଲା ସଜେଇବା ପାଇଁ। ଆଜି ତ ନନା 6ଟାରେ ଆସି ପୂଜା କରିବା କଥା, ଏତେବେଳେ ହେଲା ଆସିଲେନି। ଲେଟ୍ ହେବ। ସେ ନନାଙ୍କର କ'ଣ ଅସୁବିଧା ହେଇଛି, ଆସିଲେନି। ଆଉ ଗୋଟେ ନନାଙ୍କୁ କୁହନ୍ତି, ସେ କେତେବେଳେ ଆସିବେ ଭଗବାନ ଜାଣନ୍ତି। ଆଜି କେତେ ଲେଟ୍ ହେବ। ନନା ଆସିଗଲେଣି, ଆମର ପୂଜା ଷ୍ଟାର୍ଟ ହେଇଗଲା। 2:30ଟା ହେଇଗଲା ପୂଜା ଷ୍ଟାର୍ଟ ହେଲା ବେଳକୁ, 3ଟା। ନନିଆ କର୍ତ୍ତା ହେଇଗନ୍ତି, ପୁଅ ଝିଅ ବସୁଛନ୍ତି। ହୋମ ଷ୍ଟାର୍ଟ ହେଇଗଲା। ଯାହା ହଉ, ପିଲାମାନେ ଆମର ଭୋକିଲା ଥିଲେ, ଆରାମସେ ପୂଜାଟା ପୁଷ୍ପାଞ୍ଜଳି ଦେଇକିରି 4ଟା ବାଜିଗଲା ସମସ୍ତେ ଖାଇବା ପାଇଁ। ସମସ୍ତେ ବି ଉପାସ ଥିଲେ, ସମସ୍ତେ ପୂଜାର ଏନ୍ଜୟ କଲେ। ଆପଣମାନେ ସମସ୍ତେ ବି ପୂଜାର ଏନ୍ଜୟ କରନ୍ତୁ, ଭୋଗ ଖାଆନ୍ତୁ ଆଉ ଭଗବାନ ଗଣେଶ ଆପଣଙ୍କୁ ଭଲ ବୁଦ୍ଧି ବିଦ୍ୟା ଦିଅନ୍ତୁ। ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ।